সেতেবেলে ভাই অনেক ড্রাইভর অনেক পয়সা খরচ করছেন, অনেক ড্রাইভর অনেক পয়সা খরচ করছেন, কিন্তু খরচ করছেন কিଏ ভনসর মিটিং যাইছি কিଏ 2000 খরচ করছি, কিଏ কাশীপুর মিটিং রে হাজার হাজার টাকা খরচ করছি। ভনসর 2-3 ଥର ଯାଇଥିବେ ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି କେତେ ଟଙ୍କା ଭୁବନେଶ୍ୱରରେ ଖର୍ଚ୍ଚ କରିଛନ୍ତି। ଯେଉଁମାନେ କାଶୀପୁର ବ୍ଲକରେ ବି ପଇସା ମାଗିଛୁ ଆମେ, ମିଟିଂ 4-5ଟା ମିଟିଂ ବି ହେଇଛି, ସେ ଭାଇମାନେ ବି ଦେଇଛନ୍ତି ପଇସା, କେତେବେଳେ 500 ଦେଇଛନ୍ତି, କେତେବେଳେ 200 ଦେଇଛନ୍ତି, କେତେବେଳେ 250 ବି ଦେଇଛନ୍ତି। ତ ସେଇ ସକାଶେ ସବୁ ଡ୍ରାଇଭରକୁ ନେଇକିରି କାଶୀପୁର ଗୋଟେ ମିଟିଂ ହେଇଥିଲା ଯେ କେତେ ଟଙ୍କା ଆମେ କରିବା। 350 ଯେତେବେଳେ ସରକାର ଯେଉଁ ଆମର ଯେଉଁ ଇନ୍ସୁରାନ୍ସଟା ଯେଉଁ ଇଏ କଲା ତାପରେ ଆମର ମିଟିଂ ଡାକିଥିଲୁ କାଶୀପୁର ବ୍ଲକକୁ ନେଇକରି। ସେତେବେଳେ ସମସ୍ତେ ଯେତିକି ବ୍ଲକର ପଞ୍ଚାୟତର ସଭାପତି ମାନେ ଆସିଥିଲେ ସେମାନଙ୍କୁ କୁହାଗଲା, ସେମାନେ ଯେ ତାଙ୍କର ଆଡୁ ତାଙ୍କେ ଫାଇନାଲ କରିଥିଲେ ଯେ 350 ବଦଳରେ 1200 ଟଙ୍କା, ଯୋଉଟାକି 350 ଟଙ୍କାରେ ଆଇ କାର୍ଡ ଲୋଗୋ ପ୍ଲସ୍ ଡକୁମେଣ୍ଟ ଯୋଉଟା ଦିଆହଉଥିଲା 350 ରେ, ସେଥିପାଇଁ ତାଙ୍କୁ 1200 କରାଗଲା। ଯୋଉ କାଶୀପୁର 24ଟା ଜିପିର ଯେତିକି ବି ଆମର ଅଛନ୍ତି ଏବେ ପ୍ରାୟତଃ 5-7ଟା ଖଣ୍ଡେ 10ଟା ଖଣ୍ଡେ ବୋଧେ, କେତେ ଖଣ୍ଡେ 10ଟା ଖଣ୍ଡେ ବୋଧେ ଇଏ ହେଇନାହିଁ ବୋଧେ, ଗ୍ରୁପ ଯୋଉ ଖୋଲାଇছে ହେଇନାହିଁ ନା, ଓଡା ଜୋର ହେଇନାହିଁ, ସିରିପାଇ ହେଇନାହିଁ, ହେଇନାହିଁ, କିନ୍ତୁ ଗୋଟେ 8-10ଟା ଅଛି ପଞ୍ଚାୟତ ଲେଭେଲରେ ଆମର ଟୋଟାଲି ସଂଘ ଚାଲିନାହିଁ। ତ ଯେତିକି ବି ଅଛନ୍ତି ଗ୍ରୁପ ଗୁଡା ହେଇଛି, ଯେତିକି ବି ସଭାପତି ତାଙ୍କର ଯୋଉ କମିଟି ବଡିକୁ ଡାକିରି ଗୋଟେ ଡିସାଇଡ୍ ନିଆଗଲା ଯେ 1200 ଟଙ୍କା ତାଙ୍କେ ସେଟାକୁ କରିବା ପାଇଁ ଫାଇନାଲ କଲେ। ଏଇଟା କାହାର ଇଚ୍ଛାରେ କରିନାହିଁ। ଆଉ ଯୋଉ ପଇସା ବି କଲେକ୍ସନ ହଉଛି ଭାଇ ସେଟା କାହାର ସ୍ୱାର୍ଥ ପାଇଁ କଲେକ୍ସନ କରାହଉନାହିଁ କି କିଏ ଖାଇବା ପାଇଁ କରାହଉନାହିଁ। ଏମିତି ଅନେକ ଥର ଭାଇ ଅନେକ ପଇସା ଖର୍ଚ୍ଚ ହଉଛି ବୋଲିକିରି ସେ ପଇସା ଉନ୍ନୟନ ହଉଛି। ଏବେ ଯୋଉ ତମେ ଯୋଉ ଦେବ ଆମକୁ 1500 କି 1600 ଟଙ୍କା, ସେଇଟା ବି ଆଇ କାର୍ଡ ପାଇଁ ପଇସା ଦେବୁ, ଆମେ ଦେବୁ ନା ନାହିଁ। ଯାହା ବି ଖର୍ଚ୍ଚ ହଉଛି ଉନ୍ନୟନର କାଗଜ ପତ୍ର, ପିଲା ଗୋଟେ ଅଛି, ଏସବୁ ମେଣ୍ଟେନାନ୍ସ ମିଟିଂ ଗୋଟେ ହଉଛି ଯଦି ବ୍ଲକ ଲେଭେଲରେ ଖର୍ଚ୍ଚ ହଉଛି ନା ନାହିଁ, ତା ପାଇଁ ସେ ପଇସା, ସେଥିପାଇଁ ସବୁକୁ ନେଇକରି 1200 ଟଙ୍କା ସେଟା କରାଗଲା। ଫାଷ୍ଟ କଥା ଗଲା 1200 ଟଙ୍କା ହେଲା ତମର ଜଏନ୍ ହେବା ପାଇଁ, ଯୋଉ ପିଲାମାନେ ନୂଆ ଯୋଉ ଜଏନ୍ କରିଛ। ଆଉ 2020 ପୂର୍ବରୁ ଯୋଉମାନେ ଜଏନ୍ କରିଥିଲେ ସେଟା 21ରେ ବି ଜଏନ୍ କରିଥିବା ଲୋକ ସେମାନେ 350 ଦେଇଛନ୍ତି, ତାଙ୍କ ପାଇଁ ଆଉ କିଛି ପଇସା ଦରକାର ନାହିଁ। ତାଙ୍କର ଆଇ କାର୍ଡ ଯଦି ଆସିଛି ମେମ୍ବର ଫିସ୍ 350 ଟଙ୍କା ଦେବେ, ଆଇ କାର୍ଡ ନେଇକି ଯିବେ। 350 ଟଙ୍କା ତୁମର ଆଇ କାର୍ଡ ପାଇଁ ଦେବେ, ମେମ୍ବର ଫିସ୍ ଯୋଉଟା କି ଆମର ରେଜିଷ୍ଟ୍ରେସନ ଉନ୍ନୟନ ଅଛି ବୋଲିକି ତାର ମେମ୍ବର ଫିସ୍ ତୁମକୁ ଦେବାକୁ ପଡିବ 350 ଟଙ୍କା। ତାର ସ୍ଲିପ୍ ଗୋଟେ ଅଛି, ସ୍ଲିପ୍ ନେବ 350 ଟଙ୍କା ଦେବ, ତାପରେ ଆଇ କାର୍ଡ ବି ସେଟା ଦିଆଯିବ, ତାକୁ ଲୋଗୋ ବି ଦିଆଯିବ। ସେଟା ଫାଷ୍ଟ କଥା ଗଲା। ଆମେ ଆଉ ଯୋଉ 400 ଟଙ୍କା ଯୋଉ ମଗା ହଉଛି 1200 ପ୍ଲସ୍ 400 1600 ଟଙ୍କା ପାଇଁ କୁହାଯାଇଥିଲା। 1600 ଟଙ୍କାରୁ 400 ଟଙ୍କାରୁ 300 ଟଙ୍କା ରଖିବେ ତମର ପଞ୍ଚାୟତ ବାଲା। ଯୋଉ 300 ଟଙ୍କାକୁ ଆମେ କଣ କରିଛୁ, ଏବେ ଯୋଉ ଭାଇ ମାନେ କି ମନେକର ଆମେ ସଦାବେଳେ ଜଣେ ଗୋଟେ ଭାଇ ମରିଗଲା, ମନେକର ଏବେ ମନେକର ଗୋଟେ ଡ୍ରାଇଭର ଭାଇ ଡେଥ୍ ହେଇଗଲା, ତାକୁ ଆମେ ସଦାବେଳେ 50 କଲେକ୍ସନ କରୁଛୁ ନା କରୁନୁ, ଗ୍ରୁପରେ ଛଡା ହଉଛି। ତ ଭାଇ ସେଟା ପ୍ରାୟ କମ ଭାଇ ଦଉଛନ୍ତି, ଯୋଉଟା କି କାଶୀପୁର ବ୍ଲକରେ ଯଦି ଆମେ ଯଦି 4000 ଡ୍ରାଇଭର ଅଛୁ ବୋଲେ ଗୋଟେ 500 ଡ୍ରାଇଭର ଦଉଛୁ। 4000 ଡ୍ରାଇଭରରୁ 50 ଟଙ୍କା ମାଗିଲେ ବି 500 ଡ୍ରାଇଭର ଦଉଛୁ। 500 ଡ୍ରାଇଭର ଦେଲେ କେତେ ହବ ଭାଇ? ଯଦି 50 ଟଙ୍କାର 500 ଡ୍ରାଇଭର ତାକୁ 5000 କି 7000 ଗୋଟେ ହବ। ଗୋଟେ ଲୋକ ମରିଗଲା ପରେ ଗୋଟେ ଲୋକକୁ ଖାସ କରି ତାର ପାଇଁ ଆମେ ଖାତା ଗୋଟେ ଧରୁଛୁ, ଧରେଇକିରି ତାକୁ 50 ଟଙ୍କା ମାଗବା ପାଇଁ ତାକୁ ରୋଡ ରାସ୍ତାରେ ଯୋଗ କରୁଛୁ, ଯୋଉଟା କି ତାଙ୍କର ଇଚ୍ଛା ନାହିଁ ଯେ ଆମେ ଗୋଟେ 50 ଟଙ୍କା ଦେଇଦେବା, ଗୋଟେ ଭାଇର ତାର କାର୍ଯ୍ୟ ରହିବ। ଏମିତି ଗୋଟେ କିଏ ଡ୍ରାଇଭର ଭାଇ କହୁନାହାନ୍ତି ଯେ ଜଣେ ମରିଗଲା ତ ନିୟମ ଦଉଛି 50 କି 100 ଦଉଛି ନିୟମ, ସେମିତି କେବେ ହଉଛି ଭାଇ କୁହ? ଯଦି ତମ ଟିମ୍ ଯଦି କିଏ ଯଦି ଡେଥ୍ ହେଇଗଲେ ସେମିତି କେବେ ହଉଛି କି? ମାତ୍ର କୋଉ ଡ୍ରାଇଭର ଭାଇରେ ଗୋଟେ ଦୟା ବାଲାଟା ରହୁନାହିଁ। ଆମକୁ ବି ଖରାପ ଲାଗୁଛି, ଗୋଟେ କି 2ଟା ପିଲାକୁ ହୁଏବା ତାକୁ ଗାଡି ଆସୁଥିଲେ ହାତ ମାରବ, ଡ୍ରାଇଭର ମାନଙ୍କୁ ଦେଖୁ ଆମ ଡ୍ରାଇଭର ବୋଲେ ତାକୁ 50 ଦେ 100 ଦେ, ସେ କହିବ ଆଜି ନାହିଁ କାଲିକୁ ଦେବି, ପରଦିନକୁ ଦେବି, ସେଟା ଖରାପ ଲାଗିବ ନା? ଗୋଟେ 50 ଟଙ୍କା ପାଇଁ ଯଦି ଗୋଟେ ଡ୍ରାଇଭରକୁ ଯଦି ତମେ ବାର ଯଦି ବୁଲେଇବ ନିଜକୁ ଖରାପ ଲାଗିବ ନା? ମାତ୍ର ତମକୁ ଯଦି କେଉଁ ଡ୍ରାଇଭର 15 ଆଜି ଗୋଟେ ପାର୍ଟି କରିବା ବୋଲେ 200 ଟଙ୍କା କାଟିଦେବ, 4ଟା ଡ୍ରାଇଭର 200 ଟଙ୍କା 800 ଟଙ୍କା କରି যা তুমি ভাত খাও। কিন্তু মাত্র ଗୋଟେ ଡ୍ରାଇଭର ଭାଇ ମରିଗଲା ପରେ ତାକୁ 50 ଟଙ୍କା ଗୋଟେ ଲୋକ ଛିଡା କରିଥିବ ଆମେ ଦେବା ପାଇଁ, ମାତ୍ର କୋଉ ଡ୍ରାଇଭର ଭାଇ ଦେବା ପାଇଁ ତାଙ୍କର ମାତ୍ର ଇଚ୍ଛା ତ କରିବେ ନା ସେଟା। ଆଉ ତ ସେଟା ପାଇଁ ଆମେ ବି ଗୋଟେ ନିଷ୍ପତ୍ତି ନେଲୁ କଣ, ବର୍ଷକୁ 400 ଟଙ୍କା ତମେ ଦେବ, ବର୍ଷକୁ ବର୍ଷ ସାରା ଖର୍ଚ୍ଚ 400 ଟଙ୍କା ଦେବ। ଯୋଉ ଭାଇ ମନେକର ଡେଥ୍ କରିଗଲା, ଯେକୌଣସି ଡେଥ୍ କରିଛ, ଆମର 400 ଟଙ୍କାରେ ବର୍ଷରେ ଯଦି ସେ ସଂଘରେ ଅଛି ତାଙ୍କ ଘରକୁ ନେଇକି ଆମେ 10,000 ଟଙ୍କା ଦେବୁ। जो भाई डेथ कर ने 10,000 टका काशीपुर ब्लॉक ड्राइवर प्लस जो पंचायत रही से सभापति बाकी जो पिला माने जे तार दुख दुखित से माने 10,000 टका देबो नहीं ना। तमे वर्ष सारा 4,400 टका देबो, किंतु ब्लॉक रो हम जति ब्लॉक कमिटी वाला हम 10,000 टका नहीं तमर पैसा देबो भाई, के हाथर पैसा देबो नहीं, तमे भी 50 देबो, मुई भी 50 देबो, सही पैसा का हमर भाग।
कि तुम्हें भी 500 देले मुई भी 500 देबी सान लोक पाए सान बड़ लोक पाए बड़ पैसा सेमती किछि ना तो सेति पाए पंचायत थ्रू जो माने अछंती हम सभापति आज्ञा केसियर तांगर सेक्रेटरी को कहउची जेति भाई जदि मिसी नांती डॉक्यूमेंट दियंतु प्लस 1600 टंका दियंतु तमर ना तांगु तांगे लिस्ट कले तुमको सब आई कार्ड टोकन सब आनी के दे जो ड्राइवर भाई जदि किछि असुविधा रोड रास्ता ले असुविधा वाला गाड़ी खराब होला सेटा तो अलगा कथा ग्रुप रे तो सदाबळ सुनथु साइज देवा साइज पाइबा बोली तो चली जे सेटा मन कर लोक किछि गुड कारण नथिबो जने जाइथिबो मन कर गोरखपुर आमे आइलु को ड्राइवर भाई गुडे को के गुडे चार्ज मध्ये पड़ो हमर ड्राइवर भाई रो भूल न थाउ जे मद पीवा हमर ड्राइवर भाई रो गुटे भूल न थाउ से मद न पीता जने ताको पिटी देला बोल से मद न पीता बाकी तार कथा तुम पंचायत